ଆପଣ ଏଠାରେ ଯାହା ବି ଟାଇପ୍ କରିବେ ତାହା କଲରଫୁଲ୍ ହେଇକି ଯିବ। ଆପଣ ଯଦି ଫଣ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି ତେବେ ଏହି ଅପସନକୁ ଯାଇ ଯେକୌଣସି ଫଣ୍ଟକୁ ଚେଞ୍ଜ କରିପାରିବେ। ଆପଣ ଯାହା ପାଖକୁ ବିଗ୍ ଇମୋଜି ସେଣ୍ଡ କରିବାକୁ ଚାହୁଁଛନ୍ତି ତାହା ଏଇଭଳି ଭାବରେ ଯିବ। ଆପଣ ଯଦି ଏହାକୁ ଓଡ଼ିଆ କରିବା ପାଇଁ ଚାହୁଁଛନ୍ତି ତେବେ ଏହି ବଟନକୁ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଯାହା ବି ଲେଖିବେ ତାହା ଆପଣଙ୍କୁ ଓଡ଼ିଆ ହେଇକି ଯିବ। ଏହି ଆପ୍କୁ ଡାଉନଲୋଡ୍ କରିବା ପାଇଁ ଆପଣ ପ୍ଲେ ଷ୍ଟୋରକୁ ଯାଇ ସର୍ଚ୍ଚ କରନ୍ତୁ ବବଲ୍ କିବୋର୍ଡ଼। ତାପରେ ଦେଖିବେ ଏଠାରେ ଆପ୍ଟି ଆସିଯିବ, ଆପଣ ଏହାକୁ ଇନଷ୍ଟଲ୍ କରିନେବେ।